ରାମଚନ୍ଦ୍ର କି ଜୟ। ଓଡ଼ିଶାର ଲୋକକଥା ଏକ ପ୍ରାମାଣିକ ଗାଥା, ଇତିହାସର ଏକ ପ୍ରାମାଣିକ ଫର୍ଦ୍ଦ। କଳାପାହାଡ଼ ଯେତେବେଳେ 1568ରେ ଆକ୍ରମଣ କଲେ ଓଡ଼ିଶା, ସେ ସମୟରେ ଗୋଟେ ଲୋକକଥା ଅଛି, ଭଲା ରାମଚଣ୍ଡୀ ଭଲାରେ, ଭଲା ରାମଚଣ୍ଡୀ ଭଲାରେ, କଳା ପାହାଡ଼କୁ ଦୁଆରେ ବସାଇ ଭଲା ପାଣି ଆଣି ଗଲାରେ। ତା ଅର୍ଥ, କଳା ପାହାଡ଼ ଯେତେବେଳେ ରାମଚଣ୍ଡୀ, କୋଣାର୍କ ପାଖରେ ଥିବା ରାମଚଣ୍ଡୀ ମନ୍ଦିରକୁ ଯାଇଛି, ରାମଚଣ୍ଡୀ ମା ଜାଣିଛନ୍ତି ସବୁ। ତେଣୁ ସେ ଗୋଟେ ବୁଢ଼ୀ ବେଶରେ ସେ ମନ୍ଦିରରୁ ବାହାରି ଆସିଲେ। କଳା ପାହାଡ଼ ତାଙ୍କୁ ଦେଖି କହିଲା, ମା, ଶୋଷ ହେଉଛି, ପାଣି ମନ୍ଦିର ଦିଅ। ସେ ସେଇଠୁ ମା ରାମଚଣ୍ଡୀ, ଯେ ବୃଦ୍ଧା ସ୍ତ୍ରୀ ଲୋକଟି ରୂପରେ ଅଛନ୍ତି, ସିଏ ଗୋଟେ ମାଠିଆ କାଖରେ ଧରିକିରି କହିଲେ, ହଉ ପୁଅ, ତୁ ଏଇଠି ବସ୍ତା, ମୁଁ ଆଣୁଛି ପାଣି। ତେଣୁ ପାଣି ଆଣିବା ବାହାନାରେ ରାମଚଣ୍ଡୀ ସେଠୁ ଗଲେ ହେରି ନଈକି ଏବଂ ସେଇଠି ସେ ସମାହିତ ହେଇଗଲେ। ତେଣୁ କଳା ପାହାଡ଼ର ଆକ୍ରମଣର ଯେଉଁ ଇତିହାସର ପୃଷ୍ଠା ଏବେ ବି ଅମଳିନ, ଏବେ ବି ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ଏଇ ଲୋକଙ୍କ କଥାରେ, ଲୋକ କଥାରେ। ତେଣୁ ଲୋକ କଥା ଓଡ଼ିଆ ସାହିତ୍ୟକୁ ମଧ୍ୟ ପ୍ରଭାବିତ କରିଛି, ଓଡ଼ିଆ ଇତିହାସକୁ ମଧ୍ୟ ପ୍ରଭାବିତ କରିଛି। ଏହା ଏକ ବୌଦ୍ଧିକ ସମ୍ପତ୍ତି ଏବଂ ଏହା ଜାତୀୟ ସମ୍ପତ୍ତି। ସମୟକ୍ରମେ ଏହା ହଜିଯିବାକୁ ବସିଲାଣି, ତେଣୁ ୟାର ସୁରକ୍ଷା ମଧ୍ୟ ଆବଶ୍ୟକ। ସିଆବ ରାମଚନ୍ଦ୍ର କି ଜୟ।